ଆକ୍ଚୁଆଲି ଭଲ ହେଇଛି ଏଥର ନବୀନ ସରକାର ଆସିନାହାନ୍ତି, କାହିଁକିନା ଆମ ଓଡ଼ିଶାବାସୀଙ୍କୁ ଗୋଟେ ଚେଞ୍ଜର ଦରକାର ଥିଲା। ସୋ ଚେଞ୍ଜ ହେଲା, ବହୁତ ଭଲ କଥା। କ'ଣ ହେଇଗଲା ସେଠୁ? ଯଦି ଆମର ଲକ୍ଷ୍ମୀ ବସ୍ କି ମୋ ବସ୍ ବନ୍ଦ ହେଇଗଲା, ସେଇଟା କ'ଣ ଲୋକମାନେ ସେଥିରେ ବେଶୀ ଯିବା ଆସିବା କରୁଥିଲେ କି ଖାଲି ପଡ଼ୁଥିଲେ? କ'ଣ ହେଇଗଲା ସେଠୁ ଯଦି କାଳିଆ ଯୋଜନା ବନ୍ଦ ହେଇଗଲା, ସେଥିରୁ କ'ଣ ଲୋକ ପ୍ରଫିଟେବଲ୍ ହେଉଥିଲେ କି? କ'ଣ ହେଇଗଲା ଯଦି ମିଶନ ଶକ୍ତି ପ୍ରୋଗ୍ରାମ ବନ୍ଦ ହେଇଗଲା, ସେଥିରୁ କ'ଣ ମା ମାଉସୀମାନେ ସତରେ ଦେଶ ବିଦେଶ ଯାଇକି ତାଙ୍କର ବିଜନେସକୁ ଗ୍ରୋ କରାଉଥିଲେ କି? କ'ଣ ହେଇଗଲା ଯଦି ବିଏସ୍କେୱାଇ କାର୍ଡ଼ ବନ୍ଦ ହେଇଗଲା, ସେଥିରୁ କ'ଣ ସତରେ ସ୍ୱାସ୍ଥ୍ୟ ସେବା ମିଳୁଥିଲା କି? ଲୋକମାନେ ପ୍ରଫିଟେବଲ୍ ହେଉନଥିଲେ। ସତରେ ଲୋକମାନଙ୍କୁ ଗୋଟେ ଚେଞ୍ଜେସର ଦରକାର ଥିଲା। ଏଥର ଯଦି ନବୀନ ସରକାର ଆସିଥାନ୍ତେ, ତାହେଲେ ସବୁଠୁ ବେଶୀ ସମୟ ରହିଥିବା ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ନବୀନ ପଟ୍ଟନାୟକ। କିନ୍ତୁ ସେଥିରେ ତ ତାଙ୍କ ନାଁ ହେଇଥାନ୍ତା ନା, ଆମର କ'ଣ ଲାଭ? ଯାହା ବି ହେଲା ଭଲ ହିଁ ହେଲା। ଆମ ନବୀନ ସରକାର ସେମିତି କିଛି କରିନାହାନ୍ତି, ନହେଲେ ସେ କହିନଥାନ୍ତେ। ଏତେ ବାହାରୁ ମୁଖ୍ୟମନ୍ତ୍ରୀମାନେ ଆସିକି ଏତେ କଥା ଶୋଧି ଦେଇଗଲେ, ଗାଳି ଦେଇଗଲେ, ଏତେ ଗୁଡ଼ାଏ କଥା କହିଦେଲେ। ଯଦି ନବୀନ ସରକାର ଆମ ପାଇଁ କିଛି କରିଥାନ୍ତେ, ତାହେଲେ ସେ ମୁହଁ ଖୋଲିକି ତାଙ୍କୁ କିଛି କହିନଥାନ୍ତେ। କେବେ କିଛି କହିଲେନି, ଚୁପ୍ ହେଇକି ରହିଲେ। ଓଡ଼ିଶାରେ 4.5 କୋଟି ଓଡ଼ିଶାବାସୀ, କିନ୍ତୁ ସେ ଗୋଟେ ଲୋକ ପାଇଁ ଆମ ଓଡ଼ିଆ ଅସ୍ମିତା ସଙ୍କଟରେ ଥିଲା। ନାଇଁ, ଯାହା ବି ହଉ, ଯାହା ବି ହେଲା, ସବୁ ଓଡ଼ିଶାବାସୀଙ୍କୁ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି ସର୍ବଶେଷରେ। ନିଜ ଛାତିରେ ହାତ ରଖି କୁହନ୍ତୁ ଏବେ ଆପଣମାନେ ଖୁସି ତ?